नमस्कार दर्शक बंधु मु आपनकर गो गो गोविंदा कॉमेडी दरबार को आज आपण मन को स्वागतम। दर्शक बंधु आज आपन को जने मर्दांक सहित भेट करियो जाउची तांकर नाम हेउची श्रीमद बारी स्थान अनुगुण अवस्थित झांझपुर। कांदे सुन कौन भाई कांदे सुन आपण स्थान में आसी बसंतु दास केसनो स्टूडियो रे शूटिंग चली मदना आज्ञा मु मदना नुहे मु होची गो गो गोविंदा सापड़ी आज्ञा आपण आपण स्थान में आसी बसंतु प्लीज आगे मदना ଆପଣ ବୋତଲ ଟିକେ ସମ୍ଭାଳ ଆଜ୍ଞା ଏଠି ପିଇବା ମନା ଆପଣ ନା ଶ୍ରୀମଦ ବାରିକ ଥିଲା ନା ଆଗରୁ ଅନ୍ୟ କିଛି ଅଛି? ମୁଁ କେମିତି କହିବି ଯେ ଶ୍ରୀମଦ ବାରିକଟା ନା ଶ୍ରୀମଦ ବାରିକ ନଥିଲା ଯେ ଏରା ସେ ଶ୍ରୀ ଆଉ କଣ ସେଟା ଯୋଉ ସେଇ ଯୋଉ କବା ବାରିକ ଥିଲା ଯୋଉ ଏଇ ମౌলি ଦେଶୀ ମౌଲି ଆମର ପିଇଲି ନା ସୁକୁଟି ସକାଶେ କୋଣ୍ଡି ପକେଇଲା ଆଜ୍ଞା କାମ ସୁକୁଟି କି ସେଇ ମୋ ମନ କିଛି ମନଥିଲା କଣ କି ଲଭ କରିଥିଲା ଏବେ ଶିଖୁଆ ଗଲେ ଧୋକା ଦେଇକି ମତେ ଧୋକା କଣ ପାଇଁ ଦେଲେ? ମୁଁ ଦେଇଦେବି କଣ ପାଇଁ ସେ ଧୋକା ଦେଲେ? ମତେ ମାଗିଥିଲା ମୁମ୍ପିଡ଼ି ମରା ଔଷଧ ହାତରୁ ଆଜ୍ଞା ଆପଣ କାନ୍ଦନ୍ତୁ ନାହିଁ ଆପଣ ଏ ବିଷୟ କଣ ପାଇଁ କହୁଛନ୍ତି? ବିଷାକ୍ତ ଜିନିଷ ଆଜ୍ଞା ଇଏ ବିଷାକ୍ତ ଆମ ଗାଁରେ କୁସ୍ତି ହୁଏ ଆଷ ମାସ ଶେଷ ଦିନ କୁସ୍ତି ହୁଏ 3ଟା ଟୋକା ଏଡ଼ିକି ଏଇ ସେ ନୋଟା କ୍ଷୀର ପିଇକି ଆଇଲେ ମାରି ଦିଲ୍ଲୀ ଗୋଟେ ପିଆଇକି ଲଢିଲ ଯେ 3ଟା ଟୋକା ଧରେ ଆଉ 2-3ଟା ଥିଲେ ପେଲି ନେଇଗଲେ ଦେଖିଲା ବେଳକୁ ମୁଁ ସେପଟେ ପଇଲାକୁ ଲୋକ କିଏ ନାହାନ୍ତି ମୁଁ କପଡ଼ା ଉଠେଇଲି କୁସ୍ତି ଲଢିଥିଲେ ନା ଏମିତି ପବନା ଗପ କହୁଛନ୍ତି? ପବନା ଗପେ ବଡି ଦେଖୁଛନ୍ତି ବଡି ଯାହା ଥିଲା କଣ କରିବି ଏଇ ସବୁ ମଦ ପିଇକି ଏମିତି ଅବସ୍ଥା ହଉଛନ୍ତି? ଭିଟାମିନଟା 3 ଠୋପା ପାଣିରେ ଆପଣ ମିଶି ଡେଲି ପିଅନ୍ତୁ ଦେଖିବା ମୁଁ ବଢିଆ ବେକେ ପକେଇ ଭିଟାମିନ। କ୍ଷୀର ଯଦି ପିଇଥାନ୍ତେ ଆପଣ କେତେ ବଡ ହେଇଥାନ୍ତା ଆଉ ଏମିତି ଏଇ ସବୁ ପିଇ କ୍ଷୀର ପିଇବି ଆଜ୍ଞା ପୁରା କହୁଛି ଦୁଧଟାରୁ ମଦଟା ଭଲ କେତେ ଜଣ ମଦ ପିଇ କେମିତି ଉନ୍ନତି କରିଛନ୍ତି ଜାଣିନ ଜଣେ ମଦ ଆମ ଗାଁ ଯୋଉ ଟୋକା କଣ ତା ନାଁ ସେଟା ଯୋଉ କାଳିଆ ଗୁହାଟା
ଚିହ୍ନି ପାରିବି? ନାଇଁ ଚିହ୍ନି ଆଉ କହିଥାନ୍ତି ପଚାରି ଦେଖା ଅଛି ହବ ନାଇଁ ନାଇଁ ଆପଣ ପଦକ ଗଲେ ଭୋଗ ଆଜ୍ଞା ଆପଣ ଏଇ ମଦ ପିଇ କେତେ ଥର ଅସୁବିଧାରେ ପଡୁଛନ୍ତି? ଅସୁବିଧାରେ କଣ କହିବା ସେ ଆଉ ବହୁ ଦୁଃଖ ତ 2020 ହେଲାଣି 2020 ହେଇନି 19 2020 ଆସୁଛି। ହଁ ସେଇ ଯୋଡ଼ା ଦିନଟା ଦେଲି ରହିଲା ଆଉ 2017 ହବ କଣ ଆଜ୍ଞା ମାସ ଦେଇଛି ତ ବେଶୀ ନୁହଁ 4 ବୋତଲ ଖଣ୍ଡେ ପିଇଛି ଜମା 4 ବୋତଲ ଗର୍ବ କରେନି ଘରେ ଯାଇକି କବାଟ ବାଡେଇ ସିଏ ଆଉ କବାଟ ଫିଟାଏ ତମ ମଦ ପିଇ ଯାଇଥିବ କବାଟ ଖୋଲୁନଥିବେ ଆଉ ଆଜ୍ଞା କୁହନ୍ତୁ କବାଟ ଫିଟିଲାନି ରାତି ଶୀତ ଦିନ କୁକୁର ଯୋଡ଼େ ବୁଲୁଥାନ୍ତି କାଳିଆ ଶୋଇଲି ସକାଳୁ ଉଠି ପକେଟରେ ହାତ ବା ଚାବି ପକେଟରେ ମୁଁ କହିଲି ହେଇ ବାହାରି ସେତ କଥା ମନେ ମୁଁ ଗଲି ମାରିଦେଲି ହେଲିକପ୍ଟର ପିଟିକି ଶୋଇ ଟାଇମ୍ ଝୁଲୁଥାଏ ଏ ବୋତଲ ଖଣ୍ଡକ ଅଛି ଯୁଗ ଯୁଗରୁ ଇତିହାସ ଯିବି ବାହାରରେ କହିଲି ଖାଇବା କଣ ଆପଣଙ୍କ ଜୀବନ ସାଥୀ ହଉଛି ମଦ ଆଉ ଜୀବନ ସାଥୀ ଏଇଟା ଯୁଗ ଯୁଗରେ ସାଥୀ ଜୀବନ ସାଥୀ ବାଧ୍ୟ ବହୁ ବାଧ୍ୟ ଏଟା ମଲା ବେଳେ ପୋଡ଼ା ହେବେ ଆଧି ଥାନା ଅଧିକାରୀ କେବେ ଧରି ନାହିଁ କଣ ହେରା କହିଲୁ ଥାନା ପୋଲିସ ଦିନେ ରାତିରେ ଯାଉଥିଲି ମାରିଦେଇଛି ଏଇଟା ମୋର ମାପ ଥାଏ ଏତିକି ଖଣ୍ଡେ ମାରିଛି ଖାଲି ପେଟ ଝାଡ଼ା ଶୁଖୁଆ ପଡ଼ିକି ଦେଇଥାଏ ପଖାଳ ଦିଟା ଖାଇଥିଲି ଯାହା ଯେତିକି ବେହୋସ ହେଇଗଲି ଆଖି ଖୋଲା ବେଳକୁ ମୁଁ ଆଗେ କଣ 7ଟା ଖଣ୍ଡେ ରଡ ଲାଗିଲି ଦେଖିଲା ବେଳକୁ ହାଜତ କି ମାଡ଼ 7 ଦିନ ଖଣ୍ଡେ ଝାଡ଼ା ବସି ପାଇଲେ ମକା ହେଇକି ଠିଆ ଅଛି ସେଠୁ ମାରିଲ କାନ୍ଦିଲି ଭାଇ ଖାଇ କାଞ୍ଚ କାନ୍ଦିଲି ଦିଅ ନହେଲେ ମରିଯିବି ଆଣି ଖାଇଲି ସେ 100-150 ଟଙ୍କା ଦେଇଦେଲି ତାକୁ ବି ମଦ ପିଇ ରଖିଛି ସାଇତି ମୋର ଠାକୁର ଦୟା ଚାଲିଛି ସଂସ୍ଥା ଚାଲିଛି ଆପଣ ଏତେ ମଦ ପିଉଛନ୍ତି ପଇସା ସବୁ ଏତେ ପଇସା କୋଉଠୁ ଆଣୁଛନ୍ତି କୁହନ୍ତୁ ଆଜ୍ଞା କୁହନ୍ତୁ ଆମର ଚୋର ଏଜେନ୍ସି ଅଛି 40-50 ଟଙ୍କା ରଖିଛି ସବୁ 6ଟା ଟଙ୍କା ଯିବେ ଜିନିଷ ଆଣି ନେଡ଼ିକି ରଖିଛି ଶିଖିଯିବା ଟ୍ରେନିଂ ସବୁ ଅଛି ଆମର କୋର୍ସ ରହିବାକୁ ଭଲ ଦେଖା ହେଲେ ଦାଢ଼ିଟା ଅଛି ହେଇଯିବ ଚିନ୍ତା ସେଥିରେ ବସିବାର ନାହିଁ ଦର କି ଆଜ୍ଞା ଆମର ଯେତିକି ଦରମା ଆମେ ସାଙ୍ଗ ଭାଇ 7,000 ଦଉଛନ୍ତି ଆଉ ଦଉଛନ୍ତି 7,000 13,000 ଟଙ୍କା ଦେବି ନାଇଁ ଆପଣ ଶସ୍ତା ଆପଣ ଭଲ ହଉ ତମର ନାଇଁ ଆମର ନାଇଁ 14,000 କରିଦବା 14,500 ଟଙ୍କା ଦେବି ସେଥିରେ ଆମର ପଶିବାର ନାହିଁ ତମେ ରାଜି ନା ତମ କଥା 7,000 ଟଙ୍କା ନଥିବ ନାଇଁ ବୁଝୁନ ଯାହା କରିବ ପିଇ ଦିଏ ତାକୁ ପିଅନ୍ତୁନି ଆପଣ ତାକୁ ରଖନ୍ତୁ କାଢିକି ଆକୁ ପିଇ କେତେ ଜଣ ମୃତ୍ୟୁବରଣ କରିଛନ୍ତି କେତେ ଜଣ କ୍ୟାନ୍ସର ରୋଗରେ ପୀଡ଼ିତ ହେଇଛନ୍ତି
ଏତେ କଥା ଅଛି ତା ଦେହରେ କଣ ଭିଟାମିନ୍ ଟା କୋଉଠି କାହାର ବାଡିଆ ପିଟା ହଉଛନ୍ତି, କିଏ କେତେ ମରାମରି ହଉଛନ୍ତି, ଭାଇ ଭାଇ ଭିତରେ ଝଗଡା ହେଇଯାଉଛି, ଆପଣ ଜାଣିନାହାନ୍ତି। ତାକୁ ଆଜିଠାରୁ ତାକୁ କେହି ପିଇବେନି। ଓଡିଶା ଟି ଆଜ୍ଞା ଓଡିଶା ଜାଣିନା ଆମର ମିଳୁଛି ପ୍ରାଇଜ ପିଇଲେ। ମୁଁ ପିଇଛି ସାଇକେଲ ପାଇଥିଲି ଗୋଟେ ନଥିଲା, ସାଇକେଲ ପାଇଲି ବିକି ଦେଇ ପିଇଲି। ନାଇଁ ଆପଣ ଆଜି କମିଟି ତରଫରୁ ଶପଥ କରନ୍ତୁ କେବେ ମଦ ପିଇବେ ନାହିଁ, ଚୋରି କରିବେ ନାହିଁ, ଆଉ ଏହା ଏକ ଆଇନ ଅପରାଧ ଅଟେ। ଆପଣ ଶପଥ କରନ୍ତୁ ଆଜିଠାରୁ କେବେ ମଦ ପିଇବେ ନାହିଁ, ଆଉ ପିଇବି ନାହିଁ, ଆଉ ଚୋରି କରିବେ ନାହିଁ। ଟିକେ ପିଇବି। ନାଇଁ ଆଜି ଆପଣ ଶପଥ କରନ୍ତୁ କେବେ ମଦ ପିଇବେ ନାହିଁ କି ଚୋରି କରିବେ ନାହିଁ। ମଦ ପିଇବିନି, ଚୋରି କରିବିନି, ଏହା ଏକ ଆଇନ ଅପରାଧ। ଆଇନ ଅପରାଧ। ଦେଖୁଛୁ ସେ କୋଟି ଆଉ କହିବିନି ବୁଲି। ମଦ୍ୟପାନ ଓ ଚୋରି ଏକ ଆଇନଗତ ଅପରାଧ। ଆପଣ ଏହାଠାରୁ ଦୂରେଇକି ରୁହନ୍ତୁ। ଏପିସୋଡ ଆପଣଙ୍କ ବିଦାୟ ନେଉଛି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମଦ୍ୟପାନ ଏବଂ ଚୋରି ଏକ ନିନ୍ଦନୀୟ ଅପରାଧ। ଆମେ ଦାସ କିଶୋର ପରିବାର ତରଫରୁ କିଛି ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଛୁ। ଯଦି ଆମର ଏହି ଭିଡିଓଟିରେ କିଛି ତ୍ରୁଟି ରହିଥାଏ କ୍ଷମା କରିଦେବେ। ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଉ